ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥମିବା ନାଁ ନେଉନାହିଁ। ଆଉ କିଛି ଦିନ କଥା ଯଦି ଆମେ କହିବା 400-500 ଫିଗର ସବୁବେଳେ ଆସୁଛି। ଆଉ ୟାକୁ ନେଇକି ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ପୋଲିସ କେତେ ପ୍ରସ୍ତୁତ ଅଛି, କ'ଣ ସତର୍କ ହାତକୁ ନେଇଛନ୍ତି, ତା ସହିତ ଯେହେତୁ ଛତିଶଗଡ଼ ସୀମାକୁ ଲାଗିକି ରହିଛି, ୟାକୁ ନେଇକି କେତେ ସତର୍କ ଅଛି ନୂଆପଡ଼ା ପୋଲିସ। ଆଜି ଆମ ସହିତ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧିକ୍ଷକ ରାହୁଲ ଜୈନ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କେତେ ପ୍ରସ୍ତୁତ ଅଛନ୍ତି। ସାର୍ ଆପଣଙ୍କୁ ଅର୍ଗଷ୍ଟ ସ୍ୱାଗତ। ଥ୍ୟାଙ୍କ ୟୁ ସାର୍। ନୂଆପଡ଼ା ଜିଲ୍ଲାରେ ଯେମିତି ଦିନକୁ ଦିନ ଆମର କରୋନା ଟିକେ ବ୍ୟାପକ ଅବସ୍ଥାରେ ଅଛି, ତା ପାଇଁ ପୋଲିସ ପ୍ରଶାସନ ପୁରା ହିସାବରେ ଆରେଞ୍ଜମେଣ୍ଟ ତାଙ୍କର ଆମର ହେଇଛି। ମାସ୍କ ଫାଇନ୍ ଟାଇମଲି ହେଉଛି। ଲାଷ୍ଟ ୱାନ୍ ମନ୍ଥରେ ଆରାଉଣ୍ଡ 2021ରେ ଆମର ଆରାଉଣ୍ଡ 9 ଲକ୍ଷ ଟଙ୍କା ଫାଇନ୍ କଲେକ୍ସନ୍ ହେଇଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା ସେଥିରେ ବି ସ୍ପେଶାଲ ଡ୍ରାଇଭ୍ ଆମେ କରିଥିଲୁ। ତା ବାଦେ ଆମର ସଫ୍ଟ ସିଲ୍ କଣ୍ଟିନ୍ୟୁଅସ୍ଲି ଚାଲିଛି। ଯେଉଁମାନେ କୋଭିଡ୍ ରୁଲ୍ସକୁ ଉଲ୍ଲଂଘନ କରୁଛନ୍ତି ତାଙ୍କର ଦୋକାନ ବି ସିଲ୍ କରାଯାଉଛି, ତାଙ୍କୁ ଫାଇନ୍ କରାଯାଉଛି। ତା ବାଦେ ଯେଉଁମାନେ ନାଇଟ୍ କର୍ଫ୍ୟୁରେ ବୁଲୁଛନ୍ତି ତାଙ୍କୁ ଏମ୍ବି ଏନ୍ଫୋର୍ସମେଣ୍ଟରେ ପ୍ରୋସିକ୍ୟୁସନ୍ କରାଯାଉଛି। ଆଉ ଯେଉଁ ଆମର ବର୍ଡ଼ର ଚେକ୍ପୋଷ୍ଟ ଅଛି, ବର୍ଡ଼ର ଚେକ୍ପୋଷ୍ଟ ଜୋଙ୍ଗ ଥାନା ଅଣ୍ଡରରେ 24/7 ମାଇଗ୍ରେଣ୍ଟମାନଙ୍କର ପାଇଁ ଫଙ୍କସନ୍ କରୁଛି। ସିନାପାଲି ଥାନା ଅଣ୍ଡରରେ କୁସୁମଝୋରରେ 24/7 ବର୍ଡ଼ର ଚେକ୍ପୋଷ୍ଟ ଫଙ୍କସନ୍ କରୁଛି। ତା ବାଦେ ବିଭିନ୍ନ ପୋଲିସ ଥାନା ଅଞ୍ଚଳରେ ଯେଉଁଠିକି ଆମର ନୂଆପଡ଼ା ଛତିଶଗଡ଼ ବର୍ଡ଼ର ଲାଗୁଛି ସେଇଥିରେ ବି ଆମର ଚେକ୍ପୋଷ୍ଟ ଅଛି। ବାଲେଶ୍ୱର ବେଲଟୋକରି ଥାନା ଅଣ୍ଡରରେ, ପାୱରତୋଲା ଧର୍ମବନ୍ଧା ଥାନା ଅଣ୍ଡରରେ ଆମର ଚେକ୍ପୋଷ୍ଟଟା ଫଙ୍କସନିଂ ଅଛି। ଦେଖନ୍ତୁ ସାର୍, ଛତିଶଗଡ଼ ସୀମାକୁ ଲାଗିକି ନୂଆପଡ଼ା ଜିଲ୍ଲା ରହିଛି, ଆର ଯେହେତୁ ନୂଆପଡ଼ା ଜିଲ୍ଲାର ପ୍ରବାସୀମାନେ ଛତିଶଗଡ଼ରେ କାମ କରନ୍ତି, ଆଉ ସେମାନେ ଯେହେତୁ ରାୟପୁର ସଟ୍ଡାଉନ୍ ହୋଇଛି ସେମାନେ ଫେରିବାର ଆରମ୍ଭ କରିଦେଇଛନ୍ତି, ୟାକୁ ନେଇକି ଆପଣ କେତେ ଚ୍ୟାଲେଞ୍ଜ ରହିଛି ଆପଣମାନଙ୍କ? ସେଇଟା ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି, ଯେହେତୁ ନୂଆପଡ଼ା ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି ଓଡ଼ିଶାରେ। ବିଭିନ୍ନ ରାଜ୍ୟରେ ରାୟପୁର ଏୟାରପୋର୍ଟ ମାଧ୍ୟମରେ ଏବଂ ଛତିଶଗଡ଼ ମାଧ୍ୟମରେ ଲୋକ ଆସୁଛନ୍ତି, ସେହା ଗୋଟେ ଚ୍ୟାଲେଞ୍ଜ ଅଛି। ବଟ୍ ଜିଲ୍ଲା ପ୍ରଶାସନ ତରଫରୁ ରାପିଡ୍ ରେସ୍ପନ୍ସ ଟିମ୍ସ କରାହୋଇଛି। ଲୋକାଲ ସରପଞ୍ଚ, ଲୋକାଲ ବିଡ଼ିଓ ସେମାନେ ତାଙ୍କର ଡେଲି ରିପୋର୍ଟ ଦେଉଛନ୍ତି ଯେ କେତେ ଲୋକ ବାହାରୁ ଆସୁଛନ୍ତି। ତାଙ୍କର RT-PCR ନେଗେଟିଭ୍ ସାର୍ଟିଫିକେଟ୍ ଚେକ୍ କରାହେଉଛି, ତାଙ୍କର ଡବଲ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଚେକ୍ କରାହେଉଛି। ଯଦି ଇଏ ଦୁଇଟା ତାଙ୍କ ପାଖରେ ନାହିଁ ତ ତାଙ୍କୁ 7 ଡେଜ୍ର ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାହେଉଛି ଆଉ ତାକୁ ରାପିଡ୍ ରେସ୍ପନ୍ସ ଟିମ୍ରେ ଇନ୍ସ୍ୟୋର୍ କରୁଛି। ସାର୍, କିଛି ଖବର ଆସିଛି ଯେ ଜିଲ୍ଲାରେ ଅମାନିଆମାନେ ବୁଲୁଛନ୍ତି, ଯେତେବେଳେ ସଟ୍ଡାଉନ୍ ହେଉଛି କିମ୍ବା ନାଇଟ୍ କର୍ଫ୍ୟୁ ହେଉଛି ତାକୁ ନେଇକି ଟିକେ ପୋଲିସ ପକ୍ଷରୁ କୋହଲ ବି କରା, ମାନେ ଯାହା ଅଭିଯୋଗ ହେଉଛି ୟାକୁ ନେଇକି ଆପଣ କ'ଣ କହିବେ? ଯେତେ ଅମାନିଆ ଯେତେ ଯେତେ ମୁଁ ଯେତିକି ଦେଖିଛି ଯେ ଏବେ ନୂଆପଡ଼ା ଜିଲ୍ଲାରେ ବହୁତ ପବ୍ଲିକ କୋଅପରେଟ୍ କରୁଛନ୍ତି, ବହୁତ ଲୋକ ଘର ଭିତରେ ରହୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ କର୍ଫ୍ୟୁ ଟାଇମ୍ରେ ଘର ବାହାରକୁ ବାହାରୁ ନାହାନ୍ତି। ବଟ୍ ଯେମିତି କିଛି ଲୋକ ଅଛନ୍ତି ତାଙ୍କର ପାଇଁ ପୋଲିସ ପ୍ରଶାସନକୁ ଆଦେଶ କରାହେଇଛି କି କଡ଼ା ପଦକ୍ଷେପ ଗ୍ରହଣ କରାଯିବ, ତାଙ୍କର ଭେହିକଲ୍ ସିଜ୍ କରାହେବ, ତାଙ୍କୁ ଫାଇନ୍ କରାହେବ, ଦରକାର ପଡ଼ିଲେ ତାଙ୍କ ନାଁରେ FIR ମଧ୍ୟ ରୁଜୁ ହୋଇଛି ଏବଂ ଲୋକଙ୍କୁ ଫର୍ୱାର୍ଡ଼ ବି କରାହେଇଛି। ଦେଖନ୍ତୁ, ଆଗକୁ ପୁଣି ବଢ଼ିବାର ସମ୍ଭାବନା ରହିଛି, କାହିଁକି ନା ଯାହା ସୂଚନା ମିଳୁଛି ଦିନକୁ ଦିନ ନୂଆପଡ଼ା ଜିଲ୍ଲାରେ ବଢ଼ିବାର ଆଶଙ୍କା ମଧ୍ୟ କରିଛି, ୟାକୁ ନେଇକି ଆପଣଙ୍କୁ କେତେ ଚ୍ୟାଲେଞ୍ଜ ରହିଛି? ଏବେ ଆମେ ଭାବୁଛୁ ଯେ ନୂଆପଡ଼ାରେ ପ୍ରତିଦିନ ଆରାଉଣ୍ଡ 300-400 କେସେସ୍ ବାହାରୁଛି, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି, ବାରମ୍ବାର ସଚେତନ କରାଯାଉଛି। ତା ବାଦେ ବି ଯଦି କୌଣସି ଲୋକ କିଛି ଆଇନ ଉଲ୍ଲଂଘନ କରୁଛନ୍ତି, ଯେମିତି ଆମ ଖରିଆ ରୋଡ଼ରେ ବି ଖରିଆ ରୋଡ଼ରେ ବିଭିନ୍ନ ଦୋକାନ ଅଞ୍ଚଳକୁ ସିଲ୍ କରାହେଇଛି, ଫାଇନ୍ କରାହେଇଛି, ଅମାନିଆ ଲୋକଙ୍କୁ ଆମର ଖରିଆର ଅଞ୍ଚଳରେ FIR ବି କରାହେଇଛି, ଫର୍ୱାର୍ଡ଼ କୋର୍ଟ ଫର୍ୱାର୍ଡ଼ ବି କରାହେଇଛି ଅମାନିଆ ଲୋକଙ୍କୁ। ମୁଁ ଜିଲ୍ଲାବାସୀଙ୍କୁ ଏହା ରିକ୍ୱେଷ୍ଟ କରିବି, ଆପଣ ବହୁତ ଦୀର୍ଘ ଦିନ ଧରି ଆପଣ ବହୁତ କୋଅପରେସନ୍ କରିଛନ୍ତି, ଏହା ଆଗାମୀ ଦିନରେ ବି ଆପଣ କୋଅପରେଟ୍ କଲେ, ଯେମିତି ଫର୍ଷ୍ଟ ୱେଭ୍ରେ ଆମେ କରୋନା ଯୁଦ୍ଧରେ ବିଜୟ ହୋଇଥିଲୁ, ଏହି ସେକେଣ୍ଡ ୱେଭ୍ରେ ବି ଆମେ ନିଶ୍ଚୟ ବିଜୟ ହେବୁ। ଏହା ଗୋଟେ ନିଶ୍ଚିତ ଆମ ପାଇଁ ଗୋଟେ ଡିଫିକଲ୍ଟ ଟାଇମ୍ ଅଛି, ଡିଫିକଲ୍ଟ ଟାଇମ୍ରେ ଆମକୁ ଟିକେ ଡିଫିକଲ୍ଟି ଫେସ୍ କରିକି ଶାସନ ପ୍ରଶାସନର ଏବଂ ପୋଲିସ ପ୍ରଶାସନକୁ ଆପଣମାନଙ୍କର ସହଯୋଗ ରହିଲେ ଏ ସେକେଣ୍ଡ ୱେଭ୍ରେ ବି ଆମେ କରୋନା ଯୁଦ୍ଧରେ ଲଢ଼େଇରେ ଆମେ ଜିତିବୁ। ଦେଖନ୍ତୁ, ଇଏ ଥିଲେ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧିକ୍ଷକ ରାହୁଲ ଜେନ୍। ସେ ସିଧାସଳଖ ନୂଆପଡ଼ାବାସୀଙ୍କୁ ଅପିଲ୍ କରିଛନ୍ତି ଯେ କରୋନା କଟକଣାକୁ ମାନନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତା ସହିତ ଠିକ୍ ସମୟରେ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର୍ ବ୍ୟବହାର କରନ୍ତୁ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।